ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଜଗନ୍ନାଥ ଭକ୍ତଠାରେ ଅନୁକମ୍ପା ପ୍ରଦାନକାରୀ, ସେଇ ଅନୁକମ୍ପା ଆମର ଜନ୍ମ ଜନ୍ମର ସାଧନାର ଫଳ ବୋଲି ବୁଝିବାକୁ ହେବ। ଆଉ ତାଙ୍କ ସହିତ ଏ ପ୍ରକାରର ଯେଉଁ ଭାବନା, ଏ ଭାବନାକୁ ମଧ୍ୟ ଆମେ ମୁହୁର୍ମୁହୁ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାରେ ଅନୁଭବ ମଧ୍ୟ କରୁଛେ। ଅସୁବିଧା କେଉଁଠି ରହୁଛି ନା, ତେଲ ଲୁଣ ସଂସାର ଆଡ଼କୁ ଆମେ ଟିକେ ଚାହିଁଦେଲେ ମାୟା ଆମକୁ ଆଚ୍ଛନ୍ନ କରୁଛି, ତେଣୁ ସେଠୁ ଜଗନ୍ନାଥ ଆଉ ତାଙ୍କ ଭାବନା ଅନ୍ତର ହୋଇଯାଉଛି। ଆମେ ସାଂସାରିକ ଭାବନାରେ ଅଧିକ ଜଡ଼ିତ ହୋଇଯାଇ ଅନ୍ୟାନ୍ୟ ଖୋଜୁଛେ। ଯେଉଁଠି ଅନନ୍ୟ ପ୍ରୀତି ଆଉ ଭାବ ଦରକାର, ଆମର ସେଠି ଅନ୍ୟାନ୍ୟ ଖୋଜା ପଡ଼ୁଥିବାରୁ ଆମେ ଆଉ ଜଗନ୍ନାଥ ପ୍ରେମରେ ବୁଡ଼ି ପାରୁନେ। ଏ କାର୍ଯ୍ୟକ୍ରମ ଆପଣଙ୍କୁ ଜଗନ୍ନାଥଙ୍କ ପ୍ରେମରେ ଉବୁଟୁବୁ କରେଇବ, ଏ ଆତ୍ମବିଶ୍ୱାସ ଆମର ଅଛି। ସେଥିପାଇଁ ଆମେ ଆପଣଙ୍କୁ ପ୍ରଭୁଙ୍କ ଭାବନା ଭିତରକୁ ଟାଣି ନେଉଛୁ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ସ୍ୱାଗତ କରି ଜୟ ଜୟ ଜଗନ୍ନାଥ। ଜୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଜୁହାର। ପ୍ରିୟାତ୍ମନ୍ ଜୈମିନୀ ଋଷି ଏ ସମସ୍ତ କଥା ପ୍ରସଙ୍ଗକୁ ବିଦ୍ୱାନ ପଣ୍ଡିତ ଋଷିପୁତ୍ରମାନଙ୍କରକୁ ସାମ୍ମୁଖରେ ବସାଇ ସାକ୍ଷାତ ମୁକ୍ତିପ୍ରଦ କଥା, ସାକ୍ଷାତ ମୁକ୍ତିଦାୟକ କଥା, ଜୀବମୁକ୍ତି ପାଇବାର ଯେଉଁ ଉପାୟ ଏବଂ ଜଗନ୍ନାଥଙ୍କର ମହାତ୍ମ୍ୟ ସମ୍ବନ୍ଧରେ, ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ସମ୍ବନ୍ଧରେ ସମସ୍ତ କଥା ଇତିବୃତ ତାଙ୍କୁ ଶୁଣାଉଛନ୍ତି। ବିଦ୍ୟାପତି ଜୈମିନୀ କହୁଛନ୍ତି ଯେ ବିଦ୍ୟାପତିଙ୍କ ଠାରୁ ଯେତେବେଳେ ମହାରାଜ ଇନ୍ଦ୍ରଦୁମନ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ର କ୍ଷେତ୍ରର ମହାତ୍ମ୍ୟ, ଯେଉଁ କ୍ଷେତ୍ରରେ କାକ ପଡ଼ି ହେଲା ଚତୁର୍ଭୁଜ ଏପରି ଏକ କ୍ଷେତ୍ର ଯେଉଁଠି ଗୋଟିଏ ସାଧାରଣ ପଶୁ ମଧ୍ୟ ବିଷ୍ଣୁତ୍ୱ ଲାଭ କରୁଛି, ଏବଂ ସେଇଠି ଭଗବାନ ସେପରି ବିଦ୍ୟାପତି କହୁଛନ୍ତି ଗନ୍ଧର୍ବଗଣ ମାନେ ଦେବତାଗଣ ମାନେ ସ୍ୱର୍ଗରୁ ଦେବଲୋକରୁ ଆସି ତାଙ୍କୁ ପ୍ରତ୍ୟକ୍ଷ ଭାବରେ ସେବା କରିଯାଇବାର ଦୃଶ୍ୟ ମଧ୍ୟ ମୁଁ ଦେଖିଛି। ହେ ରାଜନ ପୃଥିବ୍ୟାମ ଗୋପିତମ ସ୍ଥାନମ ତାବିଚୁ ତବ ଚାପିସୁ ଦୁର୍ଲଭମ, ସେ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ଅଟେ। ସେଠାରେ ଭଗବାନ ପୁରୁଷୋତ୍ତମ ଜୀବମୁକ୍ତି ପ୍ରଦାୟକ, ସେ ଜୀବମାନଙ୍କୁ ପରିତ୍ରାଣ କରିବା ପାଇଁ ଅନନ୍ୟ ଭକ୍ତି ପ୍ରଦାନ କରୁଥିବା ବ୍ୟକ୍ତିମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ସଦା ତତ୍ପର ହୋଇ ବସିଛନ୍ତି, ସଦା ତତ୍ପର ହୋଇ ଟିକେ କାର୍ପଣ୍ୟତା ସେ କରୁନାହାନ୍ତି। ଜଗନ୍ନାଥଙ୍କୁ ଆମେ ଡାକିବା, ଜଗନ୍ନାଥ ଶୁଣୁନାହାନ୍ତି। ବେଳେବେଳେ ଲୋକ କହନ୍ତି ଆଜ୍ଞା ଜଗନ୍ନାଥଙ୍କୁ ମୁଁ କେତେ ଡାକୁଛି କାହିଁ ସେ ଶୁଣୁନାହାନ୍ତି। ତୁ ଠିକ ଭାବରେ ଡାକୁନୁ, ଆଗରୁ ଜଗନ୍ନାଥ କାଲା ହେଇଯାଇଛନ୍ତି ନା କ'ଣ? ଆମେ ଆପଣ ମୋତେ ଡାକିବେ କିନ୍ତୁ ମୁଁ ଶୁଣୁନି, ଅର୍ଥାତ୍ ଏହାର ଅର୍ଥ କ'ଣ? ମୋତେ ଶୁଭାଯାଉ ନାହିଁ, ନଚେତ ଆପଣଙ୍କ ପ୍ରତି ମୋର ପ୍ରୀତି ହିଁ ନାହିଁ। କାରଣ ଆପଣଙ୍କର ଆମ ଭିତରଟା ଏତେ କପଟତା ଭିତରେ ବାନ୍ଧି ରହିଛି ଯେ ନାନାଦି ବିଚାରଧାରା ଭିତରେ ଭଗବାନ କହୁଛନ୍ତି ଆରେ କାଇ ତାକୁ ଅନେଇବି, ତାର ତ ସ୍ଥାନ ଖାଲି ଥିଲେ ସିନା କ'ଣ ଟିକେ ଦେଲେ କେଉଁଠି ରହିବ, ଘରଟା ପାତ୍ରଟା ତ ପରିପୂର୍ଣ୍ଣ ହେଇକି ରହିଛି, ଆଉ ତା ଦେହରେ ଜଳ ଢାଳିଦେଲେ କ'ଣ ହବ। ଏବଂ ଜଗନ୍ନାଥଙ୍କୁ ଆମେ ଡାକିବା କ'ଣ କହତେ ହେ ଭଗବାନ ସୁନତେ ନାହିଁ, କୌନ କହତେ ହେ ଭଗବାନ ସୁନତେ ନାହିଁ, କୌନ କହତେ ହେ ଭଗବାନ ଖାତେ ନାହିଁ। କିଏ କହୁଛି ଭଗବାନଙ୍କୁ ଡାକିଲେ ମୁଁ ଶୁଣୁନାହାନ୍ତି? ଆମ ଡାକିବାଟା ଠିକ ହେଇପାରୁନି, ମୋର ଏଇ ଛୋଟ ବୁଦ୍ଧିରେ ମୁଁ ଏହା ବିଚାର କରେ।
ଆମ ମାନଙ୍କରେ ଯେଉଁ ସୀମିତ ବୁଦ୍ଧି, ଆମେ ତ କୌଣସି ପଣ୍ଡିତ ବିଦ୍ୱାନ ଜ୍ଞାନୀ ଗୁଣୀ ବା ସନ୍ଥ ମହର୍ଷି ବିଦ୍ୱାନ ନହୁଁ, ଆମେ ତେଲନୁଣ ସଂସାର କରୁଥିବାର ଜଣେ ସାଧାରଣ ମନୁଷ୍ୟ ଆମେ ଅଟୁ। ଯେତେବେଳେ ମୁଁ ପ୍ରଭୁ ମୋ ବାପକୁ ମୁଁ ଡାକୁଛି, ମୋ ବାପା ମୋତେ ଓ କରୁନାହିଁ, ଅର୍ଥାତ୍ ବାପ ମୋର କ୍ରିୟାକର୍ମ ମୋର କର୍ମ ଦ୍ୱାରା ବାପ ଅସନ୍ତୁଷ୍ଟ ଅଛନ୍ତି ବୋଲି ମୋ ମୁହଁକୁ ଅନଉନାହାନ୍ତି, ବା ମୋ ଡାକରା ତାଙ୍କ କାନ ପାଖରେ ପହଞ୍ଚି ପାରୁନାହିଁ, ଡାକରାଟା ଠିକ୍ ହେଇପାରୁନାହିଁ। ଆରେ ମୋ ବାପ ପୁଅ ବାପକୁ ଡାକିବ, ବାପ କ'ଣ ଶୁଣିବନି? କାଳିଆ ସାନ୍ତଙ୍କୁ ଆମେ ଡାକିବା, ସେ ଶୁଣିବେନି, ଏ କଥା ଅସମ୍ଭବ ଆଜ୍ଞା। ସବରୀ କି ତରା କଭି ହମ ଖିଲାତେ ନାହିଁ, କି ଦ୍ରୌପଦୀ କି ତରା କଭି ହମ ବୁଲାତେ ନାହିଁ। ଆରେ ଗଜ ଗୋଟେ ଡାକିଲା ଯେ ସେ ତାକୁ ରକ୍ଷା କରିଦେଲେ କି ନାହିଁ? ଗଜ ଗଜ ହାତୀ ଯାହାକୁ କହୁ ଆମେ ଗଜ ମୂର୍ଖ, ଗୋଟେ ହାତୀ ସିଏ ଯେତେବେଳେ ବିପଦରେ ପଡ଼ିଲା ଡାକିଲା ହେ ମହାପ୍ରଭୁ ନିରାଶ୍ରୟ ରମାମ ଜଗଦୀଶ ରକ୍ଷ ମୋତେ ରକ୍ଷା କର, ମହାପ୍ରଭୁ ତାକୁ ରକ୍ଷା କରୁଛନ୍ତି। ମନୁଷ୍ୟ ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ଜୀବ, ସର୍ବଶ୍ରେଷ୍ଠ ପ୍ରାଣୀ, ସମସ୍ତଙ୍କଠୁ ପ୍ରିୟ ସନ୍ତାନ, ଅତି ଭଲ ପିଲା। ଭଗବାନ ଆମକୁ ଏ ମନୁଷ୍ୟ ଶରୀର ଧାରଣ କରିଥିବା ଜୀବମାନଙ୍କୁ ଅତି ଭଲ ପାଆନ୍ତି, ସିଏ ଡାକୁଛି ଆଉ ମହାପ୍ରଭୁ ଶୁଣୁନାହାନ୍ତି। ଆମେମାନେ ବୁଝିଦେବାର ଅଛି ଯେ ଆମ ଡାକେରାରେ କେଉଁଠି ଅଭାବ ରହିଛି, ବା ଆମ ଆଚରଣରେ କେଉଁଠି ଅଭାବ ରହିଛି, ତ୍ରୁଟି ରହିଛି। ତେଣୁ ଜୈମିନୀ ବିଦ୍ୟାପତି କହୁଛନ୍ତି ମହାରାଜ ଇନ୍ଦ୍ରଦମନଙ୍କୁ, ହେ ରାଜନ, ମହାରାଜ ପଚାରିଲା ତମେ ତାଙ୍କୁ କ'ଣ ମାଗିଲ, କ'ଣ ତା ନା ମୋ କଥା ଟିକେ କହିଲ କି ନାହିଁ, ଯେ ରାଜା ରାଜା ଆପଣଙ୍କୁ ଦେଖିବା ପାଇଁ ଯାଉଛନ୍ତି, ଆପଣଙ୍କୁ ଚର୍ମଚକ୍ଷୁରେ ଦେଖିବା ପାଇଁ ଚାହୁଁଛନ୍ତି, ମୋର ମନର ଅଭିଳାଷ ସେ ଅବ୍ୟକ୍ତ ପୁରୁଷଙ୍କ ନିକଟରେ ତମେ ପରିପ୍ରକାଶ କଲ କି ନାହିଁ? ନା ହେ ରାଜନ, ଯଦି ପରିପ୍ରକାଶ ନ କରିଥାନ୍ତି, ତାଙ୍କର କୃପା ନ ହୋଇଥାନ୍ତା, ଏ ମାଳା ମୁକୁନ୍ଦ ଶିରସା ନୃପୁମ ପ୍ରବୋଧ ଲାଭାଧରୀ କୃତ ସୁରଦ୍ରମ କାନ୍ତ ଗନ୍ଧମ, ଏ ମାଳ ମହାପ୍ରସାଦ ଏ ଆଜ୍ଞା ମାଳା ସେ ଆମ ପାଖରେ ପହଞ୍ଚି ନଥାନ୍ତା, ଆପଣଙ୍କର ଗୃହରେ ଏ ବିରାଜମାନ କରୁନଥାନ୍ତା, ଗନ୍ଧ ପ୍ରାସିତ କଳୁଷୋ ଜଗତମ ନମାମି ସାରା ଜଗତକୁ ଏ ସୁଗନ୍ଧ ବଳୟ ପବନ ବହୁନଥାନ୍ତା, ଏ ଜଗନ୍ନାଥ ଚେତନା ଆଜି ଉଦ୍ବୁଦ୍ଧ ହେଉନଥାନ୍ତା, ଆପଣଙ୍କ ମନ ଭିତରେ ଉତ୍କଣ୍ଠା ଜାଗ୍ରତ ହେଉନଥାନ୍ତା। ହେ ରାଜନ, ମୁଁ ଆପଣଙ୍କ କଥା କହିବାର ଆବଶ୍ୟକତା ନାହିଁ, ପ୍ରଭୁଙ୍କୁ କିଛି କହିବାର ଆବଶ୍ୟକତା ହିଁ ପଡ଼ିନଥାଏ, ଛିଡ଼ା ହେଇଗଲେ ସେ ଜାଣିଦେବେ ଯେ କେଉଁ ଉଦ୍ଦେଶ୍ୟରେ ଆସିଛି, ସେ ଉଦ୍ଦେଶ୍ୟକୁ ଯଦି ମହତ ଉଦ୍ଦେଶ୍ୟ ହେଇଥିବ ସେ ଉଦ୍ଦେଶ୍ୟକୁ ସେ ପରିପୂର୍ଣ୍ଣ କରିବା ପାଇଁ ସଦା ତତ୍ପର, ଯଦି ନିଜେ ସେ ତତ୍କ୍ଷଣାତ୍ ନିଜେ ହିଁ କରିଦିଅନ୍ତି, ସେ ଇଚ୍ଛା କରିଛନ୍ତି। ହେ ରାଜନ, ହେ ରାଜନ, ବିଦ୍ୟାପତି କହୁଛନ୍ତି, ହେ ରାଜନ, ସେ ନିଜେ ଇଚ୍ଛା କରିଛନ୍ତି। ଯତ୍ର ସାକ୍ଷା ଜଗନ୍ନାଥଂ ପ୍ରସନ୍ନଂ ବଦନଂ ବିଭୁ ପୁଲ୍ୟନ୍ତି ବରଂ ବରପତ୍ରାଖ୍ୟଂ ପ୍ରପନ୍ନାମୃତ ମୁକ୍ତିଦାହ, ସେ ମୁକ୍ତି ଦେବାକୁ ହିଁ ଚାହିଁଛନ୍ତି। ହେ ରାଜନ, ଆଉ ଅଧିକ କିଛି ଆପଣଙ୍କୁ ମୁଁ କହିପାରିବିନି, ତାଙ୍କୁ ଯାହା ଦେଖିଲି ଯାହା ଶୁଣିଲି ଯାହା ଅନୁଭବ କଲି ମୁଁ ଅଳ୍ପେ ବହୁତେ ଆପଣଙ୍କ ଆଗରେ ବ୍ୟକ୍ତ କରୁଛି, ସେ ବ୍ୟକ୍ତ କରିବାର ମୋର ମଧ୍ୟ କୌଣସି ଶକ୍ତି ନାହିଁ, ତଥାପି ଏ ଅବ୍ୟକ୍ତ ବସ୍ତୁକୁ ବ୍ୟକ୍ତ କରିବାର ଯେଉଁ ସାମର୍ଥ୍ୟ ସେ ମୋତେ ଦେଇଛନ୍ତି, ସେ ସାମର୍ଥ୍ୟକୁ ଆପଣଙ୍କ ପାଖରେ ସିନା ଏତିକି ଜଣେଇଲି, ଏବେ ଆପଣ ମୋତେ ପଠେଇଥିଲେ, ମୋର କାର୍ଯ୍ୟକୁ ମୁଁ ପରିପୂର୍ଣ୍ଣ କଲି, ଏବେ ଆପଣଙ୍କର ଯାହା ଇଚ୍ଛା ଆପଣ ତାହା କରନ୍ତୁ, ଆପଣଙ୍କ ପାଖରେ ଆଜ୍ଞାମାଳ ନିର୍ମାଲ୍ୟ ତାହା ଆସି ବିରାଜମାନ କରିଛନ୍ତି, ଏବଂ ଆପଣଙ୍କର ଯେପରି ଇଚ୍ଛା ଯେପରି ଇଚ୍ଛା ତାଙ୍କ ପାଖରେ ଆପଣ ପହଞ୍ଚି ପାରନ୍ତି, ମୋର ଆଉ କିଛି କହିବାର ନାହିଁ ବୋଲି କହି ପ୍ରଣାମ କଲେ ବିଦ୍ୟାପତି ମହାରାଜ ଇନ୍ଦ୍ରଦମନ। ଭଗବାନଙ୍କର ଅନ୍ତ ବନଜାଗ ଯାତ୍ରାର କଥା ଆମେ ଶ୍ରବଣ କରୁଥିଲେ ବିଗତ ଅଧ୍ୟାୟମାନଙ୍କରେ, ବଡ଼ ସୁନ୍ଦର ଗୋପନୀୟ କଥା ସବୁ, ମହାପ୍ରଭୁଙ୍କର ଇତି କଥା ଯେ ୟା ଭିତରେ ଅଛି ଏହା ଶୁଣି ଆପଣମାନେ ବିସ୍ମୟରେ ଅଭିଭୂତ ହୋଇଥିବେ। ଆଉ କିଛି କଥା ଜାଣିବା, ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବହୁତ କମ୍ ଲୋକ ଜାଣିଥିବେ, ସାଧାରଣତଃ ଶ୍ରୀଜଗନ୍ନାଥଙ୍କର ବହିର୍ଦେଶରେ ଗୋଟିଏ କୂଅ ଅଛି, ଯାହା ସିଂହଦ୍ୱାର ସନ୍ନିକଟରେ, ଛାଉଣି ମଠ ଏକ ପ୍ରାଚୀନ ମଠ, ଏବଂ ଛାଉଣି ମଠ ସମ୍ମୁଖ ଭାଗରେ ଯେଉଁ କୂପଟି ରହିଛନ୍ତି ଆପଣମାନେ ଦେଖିଛନ୍ତି, ବିଶେଷ କରି ରଥଯାତ୍ରା ସମୟରେ ଏକାଦଶୀ ପରଦିନ ଦ୍ୱାଦଶୀ ଦିନ ଯେଉଁଦିନ ଅଧରପଣା ହୁଏ
ସେଇ ଛାଉଣୀ ମଠ ସମ୍ମୁଖସ୍ଥ କୂପରୁ ଜଳ ସବୁ ସଂଗ୍ରହ କରାଯାଏ। ଶ୍ରୀଜଗନ୍ନାଥ ସ୍ୱାମୀଙ୍କର ଆଉ ଦୁଇଟି କୂଅ ଯେଉଁଥିରେ ତାଙ୍କର ଦୈନିକ ଯେଉଁ ନୀତି ବିଶେଷ କରି ଯେଉଁ ଲକ୍ଷ୍ମୀଙ୍କର ଯେଉଁ ପାକ ହୁଏ ତାଙ୍କର ଯେଉଁ ରୋଷଶାଳାରେ ଯେଉଁ ବୈଷ୍ଣବାଗ୍ନି ଅହରହ ପ୍ରଜ୍ୱଳିତ ହେଉଥାଏ ମହାଲକ୍ଷ୍ମୀଙ୍କୁ ସୁପକାରମାନେ ଆବାହନ କରନ୍ତି ଏବଂ ମହାପ୍ରସାଦ ପ୍ରସ୍ତୁତ କରନ୍ତି ସେ ଦୁଇଟି କୂଅ ଗଙ୍ଗା ଯମୁନା ଦୁଇଟି କୂଅର ଜଳ ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତି। ଆଉ ଗୋଟିଏ କୂଅର କଥା ସମସ୍ତେ ଜାଣନ୍ତି ଯେଉଁ କୂଅଟି ଶୀତଳାଙ୍କର ସନ୍ନିକଟରେ ରହିଛି ଏବଂ ଯାହାକୁ କୁହାଯାଏ ସୁନା କୂଅ। ବିଶେଷ କରି ଦେବସ୍ଥାନ ପୂର୍ଣ୍ଣିମା ଦିନ ପାର୍ଥବାବୁ ସେ ସୁନା କୂଅ ବାବଦରେ ମଧ୍ୟ ବହୁତ କଥା କହୁଥିଲେ। ତେବେ କହିବାର ଉଦ୍ଦେଶ୍ୟ ହେଉଛି ସେଇ ସୁନା କୂଅ, ସେଇ ସୁନା କୂଅର ମଧ୍ୟ ଗୋଟେ ପ୍ରସିଦ୍ଧି ରହିଛି କାରଣ ଦେବସ୍ଥାନ ପୂର୍ଣ୍ଣିମା ଦିନ ଯେଉଁ କଥା ମହାପ୍ରଭୁ ନିଜେ ଶ୍ରୀମୁଖ ବଚନରେ କହିଛନ୍ତି ହେ ରାଜନ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି ଯେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ସ୍ନାନ ପୂର୍ଣ୍ଣିମା ଦିନ ସମସ୍ତ ତୀର୍ଥର ଜଳମାନେ ସେ କୂଅରେ ପ୍ରବେଶ କରନ୍ତି ତେଣୁ ଅତ୍ୟନ୍ତ ପବିତ୍ର କୂପ। କିନ୍ତୁ ଇଏ ସବୁକୁ ଛାଡ଼ିଦେଲେ ଯେଉଁ କୋଇଲି ବୈକୁଣ୍ଠ ଯେଉଁଠି ଅନ୍ତଃ ବନଜାହକ ବିଧି ଏବେ ଚାଲିଛନ୍ତି ତା ଭିତରେ ମଧ୍ୟ ଗୋଟିଏ କୂଅ ଅଛି ତେଣୁ ଯେତେବେଳେ ଦାରୁଙ୍କର ସ୍ନାନ ଦରକାର ହେବ ସେବା ପୂଜା ପାଇଁ କିଛି ଜଳ ଦରକାର ହେବ ଆପଣମାନେ ଜାଣନ୍ତି ଜଳ ଅଧିବାସିତ କରି ରଖିବା ଦରକାର ହେବ ସେତେବେଳେ ସେଇ କୋଇଲି ବୈକୁଣ୍ଠ ଭିତରେ ଥିବା କୂଅରୁ ସେ ଜଳକୁ ସଂଗ୍ରହ କରାଯାଇଥାଏ। ମଧ୍ୟରାତ୍ରି ପୂର୍ବରୁ କ'ଣ ବିଧାନ ହୁଏ ଆପଣମାନେ ଜାଣନ୍ତି ଯେଉଁ ନୂତନ ବିଗ୍ରହ ନିର୍ମିତ ହୋଇସାରିଥାନ୍ତି ଏବଂ ତାଙ୍କର ଯେଉଁ ପ୍ରାଣନ୍ୟାସ ପର୍ବ ସରିଯାଇଥାଏ ସେଇ ନୂତନ ବିଗ୍ରହଙ୍କୁ ଯେତେବେଳେ ନିଅନ୍ତି ସେତେବେଳେ ମଧ୍ୟ ପହଣ୍ଡି ବିଜେ କରାଯାଏ ଏବଂ ଏଇ ପହଣ୍ଡି ବିଜେ ପର୍ବରେ ଯେତେବେଳେ ବିଗ୍ରହମାନେ ଯିବେ ସେମାନେ ଯାଇ ପହଞ୍ଚିବେ କେଉଁଠି ନା ଆପଣମାନେ ଜାଣନ୍ତି ଅଣସର ପିଣ୍ଡିରେ ଏବଂ ଦତ ମହାପାତ୍ର ଯେଉଁ ପୁରାତନ ବିଗ୍ରହଙ୍କର ଯେଉଁ ବ୍ରହ୍ମଙ୍କୁ ନୂତନ ବିଗ୍ରହଙ୍କ ଭିତରେ ସେ ଗର୍ଭିତ କରିବେ। ଗର୍ଭିତ ଯେତେବେଳେ କରିବେ ସେତେବେଳେ ସମଗ୍ର ଶ୍ରୀମନ୍ଦିର ଅନ୍ଧକାରମୟ ହେବ କୌଣସି ସ୍ଥାନରେ ଆଲୋକର ରୋଷଣୀ ଆଲୋକର ସ୍ଫୁରଣ କେହି ଦେଖିପାରିବେ ନାହିଁ। ଏପରିକି ଆମେ ତ ନିବେଦନ କରିବା ଯେ ମନ୍ଦିର ପ୍ରଶାସନକୁ ଅନ୍ତତଃ ସେଇତକ ସମୟ ସମଗ୍ର ସହରଟିକୁ ଆଲୋକରୁ ବଞ୍ଚିତ କରିଦେଲେ ମଧ୍ୟ ସହରବାସୀମାନେ ବହୁତ ଖୁସି ହେବେ ଆନନ୍ଦିତ ହେବେ। ବ୍ରହ୍ମ ନୂତନ ବିଗ୍ରହଙ୍କ ଭିତରେ ଯେତେବେଳେ ସଂସ୍ଥାପିତ ହେବେ ସେ ମଧ୍ୟରାତ୍ରି ସମୟରେ ଯିଏ କାର୍ଯ୍ୟକୁ କରନ୍ତି ତାଙ୍କର ନୟନରେ ଅନ୍ଧପୁଟୁଳି ବାନ୍ଧି ଦିଆଯାଇଥାଏ କାରଣ ସେ ବ୍ରହ୍ମ ବସ୍ତୁକୁ ବ୍ରହ୍ମ ପଦାର୍ଥକୁ ଦେଖିବାକୁ ତ ବାରଣ ଅଛି ଶାସ୍ତ୍ରରେ ଏବଂ ତାଙ୍କ ହାତରେ ଖାଲି କନା ନଥାଏ ସେ ହାତରେ ମଧ୍ୟ ତୁଳା ଏବଂ ଏମିତି ସବୁ ସ୍ତର ଦିଆଯାଇଥାଏ ତେଣୁ ସେ ଅତି ଯତ୍ନର ସହିତ ପୁରାତନ ବିଗ୍ରହଙ୍କ ଭିତରୁ ସେ ବ୍ରହ୍ମଙ୍କୁ ଆଣି ନୂତନ ବିଗ୍ରହଙ୍କ ଭିତରେ ସଂସ୍ଥାପନ କରନ୍ତି ଏବଂ ତାକୁ ପୁଣି ସମାହିତ କରିଦିଆଯାଏ। ଯେତେବେଳେ ଇଏ କାର୍ଯ୍ୟଟି ହୁଏ ସେତେବେଳେ ସେ ନିଶାର୍ଦ୍ଧ ସମୟରେ କେବଳ ଦଇତାମାନେ ଥାନ୍ତି ଏବଂ ଦତ୍ତ ମହାପାତ୍ର ଥାନ୍ତି କିଛି କରଣ ସେବକ ଥାନ୍ତି ଏବଂ ସ୍ୱତ୍ରିୟ ବ୍ରାହ୍ମଣ କିଛି ଥାନ୍ତି ଏମିତି ମୁଷ୍ଟିମେୟ ସେବକଙ୍କୁ ଛାଡ଼ିଦେଲେ ଅନ୍ୟମାନେ ପ୍ରାୟ କେହି ନଥାନ୍ତି। ଆମର ଯେଉଁ ଦେଉଳ କରଣ ସେ ଦେଉଳ କରଣ ମନ୍ଦିରର ଯେଉଁ 22 ପାହାଚ ସେଇ 22 ପାହାଚ ଉପରେ ତାଙ୍କ ହାତରେ ପାଟ ଖଣ୍ଡା ଧରି ସେ ଜଗିକି ବସିଥାନ୍ତି ନିଶାର୍ଦ୍ଧରେ ଅତି ଗୋପନୀୟ ଭାବରେ ଗୋପନ ନୀତିରେ ଏଇ ବ୍ରହ୍ମ ପରିବର୍ତ୍ତନ ଘଟରୁ ଘଟାନ୍ତର ତାର ନୀତି ସମ୍ପାଦନ କରାଯାଏ ଏବଂ ଯେଉଁ ନୂତନ ବିଗ୍ରହ ସେ ନୂତନ ବିଗ୍ରହ ମଧ୍ୟ ମନ୍ଦିରକୁ ପରିକ୍ରମା କରନ୍ତି। ଏ ସମସ୍ତ ରୀତି ଏବଂ ନୀତି ଏତେ ଗୁପ୍ତ ଭାବରେ ସମାହିତ ହୁଏ ଏବଂ ଅନୁଷ୍ଠିତ ହୁଏ ତାକୁ କେହି ଦେଖି ନପାରନ୍ତୁ ସେଥିପାଇଁ ସମଗ୍ର ଅଞ୍ଚଳଟିକୁ ମନ୍ଦିର ପରିବେଶକୁ ଅନ୍ଧକାରରେ ଆବୃତ କରି ରଖିବା ଶ୍ରେୟସ୍କର ମନେ କରାଯାଇଥାଏ। ଏଇଥିପାଇଁ କବିଙ୍କର ସେଇ କଥା ସ୍ମରଣକୁ ଆସେ ଯେ ଆଲୋକ ତାର କିମନୋହର ଅନ୍ଧକାର ତାଠାରୁ ଭଲ ତେଣୁ ସେଇ ଗୋଟିଏ ଦିନ ସେ ମଧ୍ୟରାତ୍ରି ସମୟଟିକୁ ଅନ୍ଧାରକୁ ସମସ୍ତେ ଆମେ ଭଲ ପାଇବା ଉଚିତ। କିନ୍ତୁ ଏହା ସହିତ ଆମେ ନିବେଦନ କରିବା ସାଧାରଣ ଜନତାଙ୍କୁ ଯେ ସେମାନେ ଚିନ୍ତା କରନ୍ତୁ ଯେ 19 ବର୍ଷ ବ୍ୟବଧାନରେ ଯେଉଁ ନବକଳେବର ବର୍ଷ ଆସିଛନ୍ତି ଆମେ ତାହେଲେ ଏଇ ପୁରୁଷୋତ୍ତମ ମାସରେ ମଳ ମାସରେ ଯୋଡ଼ା ଆଷାଢ଼ ମାସରେ ନବକଳେବର ଯେତେବେଳେ ଅନୁଷ୍ଠିତ ହେଉଛନ୍ତି ସେତେବେଳେ ଆମେ ସାଧାରଣ ଲୋକମାନେ ଆମେ କ'ଣ କରିପାରିବା ଜଗନ୍ନାଥଙ୍କ ପାଇଁ ଏକଥା ମଧ୍ୟ ଆମେ ଭାବିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ କେତେ ଭାବରେ ତୁମକୁ ସ୍ତୁତି କରି ଗଡ଼ିଯାଉଛନ୍ତି ବଡ଼ ଦାଣ୍ଡରେ, ସମସ୍ତଙ୍କୁ ଦେଖି ଦେଖି ମୋ ଭିତରେ ଏଇ ଭାବନା ଆସିଲା ସତରେ ସମସ୍ତେ କେତେ ମହାନ,
ତୁମ ସହିତ ନିଜକୁ ଯୋଡ଼ି ପାରୁଛନ୍ତି ଭକ୍ତିରେ ଭାବରେ ଆଉ ପ୍ରେମରେ। ମୁଁ କାହିଁକି ଏତେ ଦାରୁଣ ଏତେ କଠୋର ଏତେ କଠିନ ହେଇଛି ତୁମ ପାଖରେ ଥାଇ ସୁଦ୍ଧା ତୁମର ପ୍ରଭାବ ତୁମର କରୁଣା ମୋ ଉପରେ କାହିଁକି ବର୍ଷା ନ ହେଉଛି। ଭଗବାନ କହିଲେ ମୋ ଭାବରେ ଯଦି ସତରେ ନିଜକୁ ଭାବାୟିତ କରିବାକୁ ଚାହୁଁ ତାହେଲେ ମୋ ପାଇଁ ପଦେ ଭଜନ ଗା। जाए कालिया दे न धरा हाथ न टिकीबा जाए कालिया दे न धरा कहा को देखाए अंधारी सुरूज कहा को देखाए अंधारी सुरूज दिनरे तारा हाथ न टेकिबा जाए कालिया दिए ना धरा हाथ न टेकिबा जाए कालिया दिए ना धरा चौद भुवन घेरी रही अच्छी आकार थाइबी से निराकार रे से निराकार तानामे पथर भासे बुड़े सोल विचित्र कर्मा से आदि ओंकार रे आदि ओंकार पद न थकीबा जाए कालिया दे ना धरा पाद न थकीबा जाए कालिया दे ना धरा पकाए उठाए बुड़ाए उड़ाए पकाए उठाए बुड़ाए उड़ाए जीरा रो कढ़ाई सिरा हाथ न टेकिबा जाए कालिया दे ना धरा हाथ न टेकिबा जाए कालिया दे ना धरा कहा को देखाए अंधारे सुरूज कहा को देखाए अंधारे सुरूज कहा को दिन रे तारा हाथ न टेकिबा जाए कालिया दे ना धरा लुह न झरीबा जाए कालिया दे ना धरा पद न थकीबा जाए कालिया दे ना धरा। ଭଜନ ଗାଇଲା ବେଳେ ମୁଁ ଜାଣିନି କେତେବେଳେ ବସିଗଲି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ। ବଡ଼ଦାଣ୍ଡର ଧୂଳିରେ କି ଆକର୍ଷଣ ଥିଲା କେଜାଣି, ଧୀରେ ଧୀରେ ମୋ ଭିତରେ ନମ୍ରଭାବ କୋମଳ ଭାବ ସମର୍ପଣ ଭାବ ଉତ୍ସର୍ଗୀକୃତ ସୁନ୍ଦର ଭାବନା ସବୁ ସଞ୍ଚରିତ ହେଲା।
ପଚାରି ବୁଝିବାରୁ ଜଣାପଡ଼ିଲା ଏଇ ବଡ଼ଦାଣ୍ଡ କେତେ ସାଧୁ ସନ୍ଥ ମହାତ୍ମାଙ୍କୁ ନିଜର କୋଳରେ ନିଜର ଗର୍ଭରେ ସ୍ଥାନ ଦେଇଛି ଅନାଦି ଅନନ୍ତ କାଳ ଧରି। ନିଜ ଭିତରେ ଯଦି ସତରେ ସାଧୁ ଭାବନା ଜାଗ୍ରତ କରିବାକୁ ଚାହାନ୍ତି ବଡ଼ଦାଣ୍ଡରେ କିଛି ସମୟ ପାଇଁ ଚକା ପକାଇ ବସିଯାଆନ୍ତୁ। ଆଜି ପାଇଁ ସମୟ ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବା ଆସନ୍ତା ସମୟରେ, ହୁଏତ ବଡ଼ଦାଣ୍ଡରେ। ସେତେବେଳେ ଯାଏ କହୁଥାନ୍ତୁ ଜୟ ଜଗନ୍ନାଥ।